ମୁଁ କଣ କହୁଥିଲି କି ଆମେ ସେ କୋର୍ଟ କଚେରୀ ଯିବାନି ବୁଝିବ ନା ଏଇଠି ଗୋଟେ କିଛି ସମାଧାନ କରିଦବା ଭାଇ ଭାଇ ଆଉ ସମାଧାନ ହବା ଚାନ୍ସ ନାହିଁ କାହିଁଲୋ କଣ ଏମିତି ହେଇଛି ଯେ ସମାଧାନ ହବାର ଚାନ୍ସ ନାହିଁ ବୁଝିଲୁ ନା ମୁଁ ତ ମନେ ମନେ ଠିକ କରିଛି ସୁମିର ବାହାଘରଟାକୁ ଧୁମଧାମରେ କରିବା ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ସବୁ ମୁଁ ଖର୍ଚ୍ଚ କରିବେ ଦୀପକ ତମେ ଗୋଟେ କାମ କର ଗୋଟେ ଭଲ ଚାକିରିଆ ବର ଦେଖି ଯୋଗାଡ଼ କଲ ଏ ସୁମିର ବାହାଘରଟାକୁ ଆମେ ଧୁମଧାମରେ କରିଦବା ଭାଇ ସୁମି ଆଉ ବାହା ହବା ଅବସ୍ଥାରେ ନାହିଁ ଅବସ୍ଥାରେ ନାହିଁ କଣ ସୁବିଧା ହେଲା ତା ମୁଁ ଜାଣିପାରୁନି ସୁମି ମା ହବାକୁ ଯାଉଛି ମା ହେଇଗଲା ତାମାନେ ଭଉଣୀ ଛୁଆର ବାପ ହଉଛି ଭାଇ କଳି କାଳ ଘୋର କଳି କାଳରେ ରକ୍ଷା କର ମହାବାହୁ ଏ ପାପୀ ମାନଙ୍କୁ ଉଦ୍ଧାର କର ଆଉ ସେଇ ମହାବାହୁକୁ ନିୟମ କରି ମୋ ଶାଶୁ ମହାଶୟ କହୁଛନ୍ତି ସୁମି ମୋର ଯୋଉ ପ୍ରାଣ ଅଛି ସେଇଟା ତା ବାପା କୁଆଡେ କଣ ମିଳିଲା ପାଇଁ ଆଉ କଣ ଇରେ ମୁଁ ଶଳାଟା ସମାଧାନ କରିବାକୁ ଆଇଛି ହେଲେ ତମମାନେ ଏଠି ଗୋଟେ ପ୍ଲାନ୍ କ୍ରିଏଟ କରି ସାରିଲଣି ଇରେ ବିଚାର ସରିନି ତଦନ୍ତ ଚାଲିଛି ଏଣେ କଣ ନା ଝିଅର ପାପ ଗରମ ହଁ ବୁଝିଲି ତମମାନଙ୍କର ପ୍ଲାନ୍ କୁ ଶଳା ମାଙ୍କଡ ଖାଇବ ପଣସ ଭାଲୁ ମୁଣ୍ଡରେ ଅଠା ଭାଇ ଭଉଣୀ ଦିଟା ରାସ ନୀଳା କରି ପାପ ଗର୍ବ ହେଲା ମୋ ଭାଇ ଦୋଷ ମୁଣ୍ଡେଇଲା ସେ ଦୋଷୀ ଶୁଣ ରଖନ୍ତନି ତମ ଭାଇ ତ ପାପ କର୍ମକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେନି କେବେ ବି ଲୁଚିବନି ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ ତମ ପାପୀ ଭାଇର ବିଚାର ସେଇ ଜଗନ୍ନାଥ ହିଁ କରିବେ କଣ କହିଲୁ ମୋ ଭାଇର ବିଚାର ଜଗନ୍ନାଥ କରିବି ଏବେ ତମ ଦି ଜଣଙ୍କ ବିଚାର ମୁଁ ଏଇଠି କରିବି কি বিচার করিবে পুরী ঘাস বুলেইলে বন্ধ হয়ে ঘোড়া পেরিলু মাড় মারি পিঠি ফটাই দেলে ଆଉ কি বিচার করিবে বাবু এদিকে আপনার বিচার সরি যাইছি যাহা বিচার করিবে সেই জগন্নাথ হি বিচার করিবে জগন্নাথ কি বিচার করিবে তমে যেটা পাপ করিব তমে যেটা পাপ করিব কোন জগন্নাথ তো পাপকে ধই দেবে ধই দেবে জগন্নাথ অন্যের বিচার করিবে जो बापटा जो बाप अंधकाशी कथा बोली देच से बापर प्रलय हम अन्याय विचार हम ओ डाक तोर बाबू तोर भाई मार भाई को किसी मांगुनि रे केवल हाथ पते मुठाए विश्वास मागुची थरुटिए तो भाई ऊपर तो विश्वास कर मु सत कहूची रे एमिति पाप काम मु केबे भी करिनी अंध बोली ए दुनिया तक अंध बोली भावना से विश्वास कथा कही मो मनटा को दुर्बल कर देना ए सानो भाई निका विश्वास तो हरै देना रे तब दे जन तपर मोर विश्वास टूटी जाई छी हमर विश्वास विश्वासी विश्वासी से भाई को कहा जाए
যে রাজভাব ছাড়ি বড় ভাই পাখরে দ্বারপাল হয়েছিল বিশ্বাস সেই ভাইকে কুহযায় যে ভাই 14 ବର୍ଷ କାଳ ବଡ ଭାଇଙ୍କ କୋଠକୁ ପୂଜା କରିଥିଲେ ବିଶ୍ୱାସୀ ସେହି ଭାଇମାନଙ୍କୁ କୁହାଯାଏ ପାଣ୍ଡବ ମାନଙ୍କ ଭାଇ ବଡ ଭାଇକୁ ସେମାନେ ଦେବତା ଭଳି ପୂଜା କରୁଥିଲେ ଉପରେ ଆମେ ପୁରା ଗୋଟାଏ ଗଛର ଡାଳ ଗୋଟାଏ ରକ୍ତର ଭାଇ ଏତେ ଶୀଘ୍ର ତ ରକ୍ତକୁ ତ ଅବିଶ୍ୱାସ କରୁଛୁ କେମିତି একদম চুপ তো ভଳି ଗୋଟେ ଚରିତ୍ରହୀନ ଭାଇ ସହିତ ମୋର କୌଣସି ସମ୍ପର୍କ ନାହିଁ କିଛି ସମ୍ପର୍କ ନାହିଁ ମୁଁ ଡକ୍ଟର ଦୀପକ ପ୍ରଧାନ ହିଁ ବଞ୍ଚିବାକୁ ଚାହେଁ ବସ୍ ଶୁଣନ୍ତୁ ଡାକ୍ତର ବାବୁ ଏ ଦୁନିଆରେ ଯଦି ଧର୍ମ ଥାଏ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯଦି ସତ୍ୟ ମୋ କାଶୀ ଭାଇ ଯଦି ସତ୍ୟ ତାହେଲେ ମୁଁ ଜାଣିବି ଏ ଦୁନିଆରେ ଧର୍ମ ଅଛି ମୋ କାଶୀ ଭାଇ ମୋ ପାଇଁ ଚଳନ୍ତି ଜଗନ୍ନାଥ ଭାଇ ଭଉଣୀର ବନ୍ଧନ ସବୁଠାରୁ ପବିତ୍ର ବନ୍ଧନ ଏ ଦୁନିଆରେ ଯଦି ଧର୍ମ ଥାଏ ତାହେଲେ ସତ୍ୟର ଜୟ ନିଶ୍ଚୟ ହେବ ମୋ ପେଟରେ ବଢୁଥିବା ଛୁଆ ପ୍ରମାଣ କରିଦେବ ଯେ ମୋ ଛୁଆର ବାପା ମିଲନ୍ତେନି ମୁଁ ଜଜ୍ ସାହେବଙ୍କ ଆଗରେ ଚିତ୍କାର କରି କହିବି ଏ ଜଜ୍ ସାହେବ! ଏ ଜଜ୍ ସାହେବ! ମିଲନ୍ତେନି ମାଲ ମଲି ମୁସଳାଟା ମାଖନ ତେଲି ଖୋଲା ତେଲ দিয়ে ଛାଣି ଟଙ୍କା ନିଏ ଗଣି ଭେଜାଲ କରେନି କି ଭେଜାଲ କରେନି ହେଲେ ମୋ କଥାରେ ଟିକେ ଏପଟ ସେପଟ ହେଲେ ଶଳାକୁ ଏକାଥରକେ ଘୋଣାକୁ ଦିଏ ପେଲି ଆଲେ ତୁ ତ ଏଇ ଅବସ୍ଥାରେ କୋର୍ଟକୁ ଯିବାଟା ତ ଠିକ ହବନି କଣ କରି ନା तो से पेटटाକୁ ଏଇଠି କଲାପ କରିଦେବାକୁ ପଡିବ ହଁ ତ ପେଟଟାକୁ ଏଇଠି ଛାଡି ଶୁଣ ଏତେ ଦଣ୍ଡ ଗଲା ପରେ ମୋ ପିଛା ଛାଡୁନ ଗୋଟେ ପ୍ଲାନ ଚଲେଇଛ ଯେମିତି ମୋ ଭାଇଟାକୁ ଫାঁସି ଘୁଣ୍ଡରେ ଝୁଲେଇବ ହେଲେ ତମ ଦିଟାକୁ ଏମିତି ଦଣ୍ଡ ଦେବି ଆଉ ଥରେ ଜନ୍ମ ନେବା ପାଇଁ ତମମାନେ ଭୟ କରିବ ତମମାନଙ୍କୁ ଏମିତି ଦଣ୍ଡ ଦେବି ତମମାନେ ଆଉ ଥରେ ଜନ୍ମ ନେବା ପାଇଁ ଭୟ କରିବ ଜଜ୍ ସାହେବ! ମୋ ବାପ ଗର୍ଭ ପାଇଁ ଦାୟୀ ମିଲନ୍ତେନି ଭେଜାଲ କରେନି କି ଭେଜାଲ କରେନି ହେଲେ ମୋ କଥାରେ ଟିକେ ଏପଟ ସେପଟ ହେଲେ ଶଳାକୁ ଏକାଥରେ ଘୋଣାକୁ ଦିଏ